ଯେତେବେଳେ ସ୍କୁଲ ଯାଏ ବହି ନିଏ ନା, ମୁଁ ରାତି 3ରୁ ଉଠେ, 3ରୁ ଉଠିଲି ସକାଳେ 6-7 ପର୍ଯ୍ୟନ୍ତ ମୁଁ ମୋ ଆଇଏସ୍ ଓଏସ୍ ପାଇଁ ପ୍ରିପେୟାର ହୁଏ। ତାପରେ ମୁଁ ସ୍କୁଲ ପାଇଁ ଟିକେ ପ୍ରିପେୟାର ହୁଏ, ଯେହେତୁ ମୁଁ ପିଲାଙ୍କୁ ପଢ଼ାଏ 9-10 ପିଲାଙ୍କୁ, ତ ମୁଁ ସ୍କୁଲ ପାଇଁ ଟିକେ ପ୍ରିପେୟାର ହେଇକି ସ୍କୁଲ ଯାଏ। ସନ୍ଧ୍ୟାବେଳେ ଆସିଲା ପରେ ପୁଣି ମୁଁ ଆଇଏସ୍ ଓଏସ୍ ପାଇଁ ପ୍ରିପେୟାର ହୁଏ। ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ରେଗୁଲାର ଫୁଲ୍ ଟାଇମ୍ ଜବ୍ରେ, ତା ସହିତ ଓଏସ୍ ଭଳିଆ ଏତିକି ବହୁତ ସିଲାବସ୍ ତା'ର, ସେ ସିଲାବସ୍କୁ କଭର୍ କରିବାଟା ହିଁ ବହୁତ ଚ୍ୟାଲେଞ୍ଜ ଥିଲା। ଇଭେନ୍ ମୋର ଯେତେବେଳେ ମେନ୍ ଏକ୍ଜାମ୍ ଥିଲା, ସିଭିଲ୍ ସର୍ଭିସ୍ ମେନ୍ ଏକ୍ଜାମ୍ ଥିଲା, ସେତେବେଳେ ମୋ କ୍ଲାସ୍ 10ର ବୋର୍ଡ଼ ଏକ୍ଜାମ୍ ଥିଲା, ତ ସେଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ମୁଁ ମୋ କ୍ଲାସ୍ 10 ଡ୍ୟୁଟିକୁ ଛାଡ଼ିକି ମୁଁ ଗଲି ମେନ୍ ଏକ୍ଜାମ୍ ଦେବାକୁ, NOC ନେଇଥିଲି, ମୁଁ ଯାଇଥିଲି ମେନ୍ ଏକ୍ଜାମ୍ ଦେବାକୁ। ତେଣୁ ଥିଲା ବହୁତ ଚ୍ୟାଲେଞ୍ଜିଂ, ବହୁତ ସଂଘର୍ଷ କରିକି କେତେ ବାଟ ଆସିଛି। ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଜଳେଶ୍ୱର ବ୍ଲକ ଗୋବର୍ଦ୍ଧନ ପ୍ରୋଗ୍ରାମର ସ୍ମୃତି ନେଖା ନାଥ। ପରୀକ୍ଷାର ରେଜଲ୍ଟ ବାହାରି ସାରିଲା ପରେ ଆଜି ଯେତେବେଳେ ସେ ଗାଁରେ ପହଞ୍ଚିଲେ, ତାଙ୍କୁ ଗ୍ରାମବାସୀ ବାଜା ବଜାଇ ସ୍ୱାଗତ କରିଛନ୍ତି। ଆମ ସହିତ ସ୍ମୃତି ରେଖା ଲାଟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା, କାରଣ ସେ ବି ମଧ୍ୟ ପୂର୍ବରୁ ମଧ୍ୟ ପ୍ରଶାସନିକ ସେବାରେ ଥିଲେ, ମଧ୍ୟ ଟିଚର ମଧ୍ୟ ଥିଲେ। ତେଣୁ ତାଙ୍କ ସହିତ ଆଲୋଚନା କରିବା, ଯେଉଁ ଟିଚର ମଧ୍ୟ ଥାଇକି ଏସବୁ ସେବା ପାଇଁ କାହିଁକି ଆଗ୍ରମଣ। ଦେଖନ୍ତୁ, ଆପଣ ଯଦି ଜଣେ ସରକାରୀ ଚାକିରି କରିଥିଲେ, ତା ସହିତ ଆପଣ କାହିଁକି କାହିଁକିନା ପ୍ରଥମତଃ କହିବି, ଶିକ୍ଷକ ହେଲେ ମୁଁ କେବଳ ଗୋଟେ ସ୍କୁଲରେ ରହିବି, ଛୋଟ ପିଲାଙ୍କ ଭବିଷ୍ୟତ ଗଢ଼ିବି, ଆଉ ସେଇଟା ବହୁତ ନବଲ୍ ପ୍ରଫେସନ୍ ଥିଲି। କିନ୍ତୁ ଭାବିଲି, ଯେହେତୁ ମୁଁ ଗାଁରୁ ଆସିଛି ଆଉ ଗାଁରୁ ଛୋଟବେଳୁ ସବୁ ପ୍ରୋବ୍ଲେମ୍କୁ ବହୁତ ପାଖରୁ ଦେଖିଛି, ତ ଲୋକଙ୍କ ସେବା ମୁଁ କରିପାରିବି, ସେଥିପାଇଁ ମୁଁ ଆଇଏସ୍ ଓଏସ୍କୁ ଚୁଜ୍ କରିଥିଲି। ଯେତେବେଳେ ଦେଖୁଥିଲେ ଅନ୍ୟ ଆଇଏସ୍ ଅଧିକାରୀମାନେ ଗାଁକୁ ଆସୁଥିଲେ, ତାଙ୍କୁ କ'ଣ ମନରେ ଫିଲ୍ ଆସୁଥିଲା? କ୍ଲାସ୍ 8ରୁ ମୋର ଡ୍ରିମ୍ ଥିଲା କି ମୁଁ ଆଇଏସ୍ ଓଏସ୍ ହେବି, ଆଉ ଫାଇନାଲି ଏଇଟା ଫାଷ୍ଟ ଆଟେମ୍ପ୍ଟରେ ମୁଁ ପାରିଛି। ତେଣୁ ପ୍ରଥମରୁ ଯେବେ ବି ଆଇଏସ୍ ଅଫିସରକୁ ଦେଖେ, ସାଙ୍ଗେ ସାଙ୍ଗେ ତାଙ୍କର ବୁକ୍ ଲିଷ୍ଟଟାକୁ ଦେଖେ, ମୁଁ କେଉଁ କ'ଣ ବୁକ୍ ସେମାନେ ଫଲୋ କରିଛନ୍ତି, କ'ଣ କ'ଣ ଚ୍ୟାନେଲ୍ ସେମାନେ ଫଲୋ କରୁଛନ୍ତି, ଆଉ ସେଇଗୁଡ଼ାକ ହିଁ ମୁଁ ଫଲୋ କରିଥିଲି। ମୁଁ ଅନୁକୁମାରୀ, ଟିନା ଡବି, ସୃଷ୍ଟିଜୟନ ଦେଶମୁଖ, ଏ 3 ଜଣଙ୍କର ହିଁ ବୁକ୍ ଲିଷ୍ଟକୁ ଫଲୋ କରିଥିଲି। ସମସ୍ତ ବୁକ୍ ଲିଷ୍ଟ ଫଲୋ କରୁଥିଲେ, ଏଇ ଯେଉଁ ବୁକ୍ ଲିଷ୍ଟ ଫଲୋ କରିବା ଭିତରେ ଯେତେବେଳେ ଆପଣ ସ୍କୁଲରେ ପାଠ ମଧ୍ୟ ପଢ଼ାଉଥିଲେ, ପାଠ ପଢ଼ିବା ସମୟରେ ଏସବୁ ଏ ପରୀକ୍ଷା ପାଇଁ କେତେ ପ୍ରିପେୟାର କେତେ ସମୟ ଦେଉଥିଲେ? ମୁଁ ଯେତେବେଳେ ସ୍କୁଲ ଯାଏ ବହି ନିଏ ନା, ମୁଁ ରାତି 3ରୁ ଉଠେ, 3ରୁ ଉଠିଲି ସକାଳେ 6-7 ପର୍ଯ୍ୟନ୍ତ ମୁଁ ମୋ ଆଇଏସ୍ ଓଏସ୍ ପାଇଁ ପ୍ରିପେୟାର ହୁଏ। ତାପରେ ମୁଁ ସ୍କୁଲ ପାଇଁ ଟିକେ ପ୍ରିପେୟାର ହୁଏ, ଯେହେତୁ ମୁଁ ପିଲାଙ୍କୁ ପଢ଼ାଏ 9-10 ପିଲାଙ୍କୁ, ତ ମୁଁ ସ୍କୁଲ ପାଇଁ ଟିକେ ପ୍ରିପେୟାର ହେଇକି ସ୍କୁଲ ଯାଏ। ସନ୍ଧ୍ୟାବେଳେ ଆସିଲା ପରେ ପୁଣି ମୁଁ ଆଇଏସ୍ ଓଏସ୍ ପାଇଁ ପ୍ରିପେୟାର ହୁଏ। ତେଣୁ କେତେ କଷ୍ଟ କରିବାକୁ ପଡ଼େ, କେତେ ଚ୍ୟାଲେଞ୍ଜିଂ ମୁଁ ନେଇ, ଯେହେତୁ ପରୀକ୍ଷା ଆପଣ ଗୋଟେ ଲକ୍ଷ୍ୟ ଥିଲା ଯେ ପ୍ରଶାସନିକ ଅଧିକାରୀ ହେବେ, ତା ସହିତ ଆପଣ ପିଲାଙ୍କ ଭବିଷ୍ୟତ ପାଇଁ ମଧ୍ୟ ମୋତେ ଚେଷ୍ଟା କରୁଥିଲେ, କେତେ ଚ୍ୟାଲେଞ୍ଜିଂ ମିଳୁଥିଲା, କେତେ ପରିଶ୍ରମ କରିବାକୁ ପଡ଼ୁଥିଲା? ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ରେଗୁଲାର ଫୁଲ୍ ଟାଇମ୍ ଜବ୍ରେ, ତା ସହିତ ଓଏସ୍ ଭଳିଆ ଏତିକି ବହୁତ ସିଲାବସ୍ ତା'ର, ସେ ସିଲାବସ୍କୁ କଭର୍ କରିବାଟା ହିଁ ବହୁତ ଚ୍ୟାଲେଞ୍ଜ ଥିଲା। ଇଭେନ୍ ମୋର ଯେତେବେଳେ ମେନ୍ ଏକ୍ଜାମ୍ ଥିଲା, ସିଭିଲ୍ ସର୍ଭିସ୍ ମେନ୍ ଏକ୍ଜାମ୍ ଥିଲା, ସେତେବେଳେ ମୋ କ୍ଲାସ୍ 10ର ବୋର୍ଡ଼ ଏକ୍ଜାମ୍ ଥିଲା, ତ ସେଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ମୁଁ ମୋ କ୍ଲାସ୍ 10 ଡ୍ୟୁଟିକୁ ଛାଡ଼ିକି ମୁଁ ଗଲି ମେନ୍ ଏକ୍ଜାମ୍ ଦେବାକୁ, NOC ନେଇଥିଲି, ମୁଁ ଯାଇଥିଲି ମେନ୍ ଏକ୍ଜାମ୍ ଦେବାକୁ। ତେଣୁ ଥିଲା ବହୁତ ଚ୍ୟାଲେଞ୍ଜିଂ, ବହୁତ ସଂଘର୍ଷ କରିକି କେତେ ବାଟ ଆସିଛି। ଦେଖନ୍ତୁ, ଯେତେବେଳେ ଆପଣ ପରୀକ୍ଷା ପାଇଁ ଚ୍ୟାଲେଞ୍ଜିଂ ଥିଲା, ଯେତେବେଳେ ଆଜି କାଲି ଯେତେବେଳେ ରେଜଲ୍ଟ ବାହାରିଲା, ତେଣୁ ଆପଣ କେତେ ଖୁସି ଅନୁଭବ କଲେ? ଯେତିକି ଖୁସି ଅନୁଭବ କଲି, ଟିକେ ଦୁଃଖ ଅନୁଭବ କଲି, ମୁଁ ଆଉ ଟିକେ ରେଙ୍କ ଏକ୍ସପେକ୍ଟ କରୁଥିଲି, ତଥାପି ଆମେ ବାପା ମା ଝିଅ ବହୁତ ଖୁସି ସେ ମୁହୂର୍ତ୍ତକୁ ଅନୁଭବ କଲୁ। ତାପରେ ଆମେ ଆମ ଗାଁକୁ ଆଜି ଆସିଛୁ, ଜବ୍ରୁ ଆଜି ରବିବାର ଥିଲା, ମୁଁ ଆଜି ଆସିଛି। ପ୍ରେରଣା କେଉଁଠୁ ପାଇଲେ, ଯେଉଁ ପରୀକ୍ଷା ପାଇଁ ପ୍ରେରଣା? ପ୍ରେରଣା ମୁଁ କ୍ଲାସ୍ 8ରୁ ମୋର ଜଣେ କ୍ଲାସ୍ ଟିଚର୍ ଅମିତ କୁମାର ନନ୍ଦୀ ସାର୍ ଥାନ୍ତି, ସିଏ ମୋତେ ପ୍ରଥମ କହିଥିଲେ କି ସିଭିଲ୍ ସର୍ଭିସ୍ କରିବୁ, ମୁଁ କହିଲି ହଁ କରିବି। ମୁଁ କଲେକ୍ଟରକୁ ଦେଖିକି, ଗୋଟେ NCCରେ ଥିଲି ମୁଁ, ସେ ୱେଲକମ୍ କରିବା ପାଇଁ ଯାଇଥିଲି କଲେକ୍ଟରକୁ, ସେବେଠୁ ହିଁ ମୁଁ ଚାହୁଁଥିଲି ଆଇଏସ୍ ଓଏସ୍ ହେବା ପାଇଁ। ନିଶ୍ଚିତ ଭାବରେ ଯେତେବେଳେ ସେ ଗାଁକୁ ପ୍ରଶାସନିକ ଅଧିକାରୀମାନେ ଆସୁଥିଲେ, ତାଙ୍କୁ ଦେଖୁଥିଲେ ଏବଂ ତାଙ୍କୁ ଫଲୋ କରୁଥିଲେ, କିଭଳି ଭାବରେ ସେମାନେ ଯେମିତି ଲୋକଙ୍କ ସେବା କରୁଛନ୍ତି, ଇଏ କେମିତି ଲୋକଙ୍କ ସେବା କରେ, ସେମିତି ତାଙ୍କୁ ମଧ୍ୟ ଫଲୋ କରୁଥିଲେ ଏବଂ ତାଙ୍କ କେଉଁ ବୁକ୍ ପଢ଼ୁଥିଲେ, କେଉଁ ବହି ପଢ଼ୁଥିଲେ, କେଉଁ ଧାରାରେ ଯାଉଥିଲେ, ସେ ନେଇ ମଧ୍ୟ ଆଲୋଚନା କରୁଥିଲେ ବା ବହି ମଧ୍ୟ ଫଲୋ କରୁଥିଲେ। ଆମ ସହିତ ତାଙ୍କ ବାପା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହଁ, ମୋ ନାଁ ହେଉଛି, ଜଣେ ସାଧାରଣ ଚାଷୀ ନା, ଚାଷୀ ନୁହେଁ, ମୁଁ ବିଜନେସମ୍ୟାନ୍ ଲାଇସ୍ ଏଜେନ୍ସି କରେ। ଦେଖନ୍ତୁ, ଯେହେତୁ ଆପଣଙ୍କ ଝିଅ ମାନେ ଆପଣଙ୍କ ଗାଁ ନୁହେଁ, ଆପଣଙ୍କ ପଞ୍ଚାୟତରେ ମଧ୍ୟ ଓଏସ୍ ଯାଇଛନ୍ତି, ପୂର୍ବରୁ ଆପଣଙ୍କ ଗାଁ କିମ୍ବା ପଞ୍ଚାୟତ କେହି ନଥିଲେ, କେତେ ଖୁସି ଅନୁଭବ କରୁଛନ୍ତି? ଖୁସି ତ ନେଲେ ବାପ ହିସାବରେ, ଜଣେ ଝିଅର ବାପ ହିସାବରେ ବହୁତ ଖୁସି, ଏତେ ଖୁସି ଯେ ତାକୁ ବର୍ଣ୍ଣନା କରିବା ଅସମ୍ଭବ। ଆଉ ତେଣୁ ସେ ଛୋଟବେଳୁ ତା'ର ଇଚ୍ଛା ଥିଲା, ତା'ର ଆକାଂକ୍ଷା ଥିଲା, ସେ ବହୁତ ଟ୍ୟାଲେଣ୍ଟ ଥିଲା, ମୁଁ ତ ଗୋଟେ ଗ୍ରାଜୁଏଟ୍ ଜବ୍ କରିପାରିନଥିଲି, ଆଉ ତେଣୁ ସିଏ ଏକ ଜବ୍ କରିଛନ୍ତି, ବହୁତ ବହୁତ ଖୁସି। ଆଜି ମୋ ଗାଁ ପାଇଁ, ମୋ ପରିବାର ପାଇଁ ବହୁତ ଗର୍ବର ସମୟ, ବହୁତ ଗର୍ବର ବିଷୟ। ସେ କେତେ ସମୟ ପାଠପଢ଼ା ପାଇଁ ସମୟ ଦେଉଥିଲେ? ନା, ସେ ବହୁତ କମ୍ ସମୟ ପଢ଼ୁଥାଏ ଆଗରୁ, କାରଣ ସେ ବହୁତ ଟ୍ୟାଲେଣ୍ଟ ଥିଲା,
से एत टैलेंट थी से क्लास फाइव पढ़ुला बेले क्लास सेवेन मैंने मेथड से सौर मैंने सौ रखी था से क्लास थ्री स्कॉलरशिप पाई क्लास फाइव स्कॉलरशिप पाई फाइव से नवोदय पाई आउप से इंटरमीडिएट बीएससी बीएड कंप्लीट कर सी आम हाई स्कूल जॉब करता सी मैंने समय बहुत कम समय से जॉब पाई से ट्रायल कर जॉब तक पचे पचे गुड़ी भाभी आशा कर नी कि सी देखेदेला सीटा सीटा मोप गर्व विषय मुझे बहुत कही मैंने समय दे विशेषकर घरे रुहे मानने कर्म क्षेत्र माँ ता पाखे रुहे मुझे मो माँ को लेकिन रुहे सी कि माँ ताक पाखे रुहे बहुत हेल्प कर बापा आशा ठार् बहुत उपरक आशा बांधिदे झील तेणु आम सहित माँ भी अच्छे आलोचना करवा देखु आप झील बर्तन आप गाँ नुहे आप पंचायत पर गोटे गर्व आनी जहाँपाई कि पंचायतवासी स्वागत करजा बजे कि रोशणी कर स्वागत कर बहुत खुशी अनुभव कर कौन कह भाता सी आपर को जाऊ यूपीएससी चेषा करूँ से कलेक्टर हो बाहर मोर आशीर्वाद बापा आशीर्वाद ता जेजेमा ता दीदी ता भाई गाँ लोक समस्त आशा अच्छी आम जानी भी सी बहुत चेषा निश्चय पारे आपखे रोते परिश्रम के स्कूल को जाते स्कूल पिला जो आप जानते पाते परिश्रम कराइक पड़े टीचर को पिला रोते पुणी से निजपाई मोर प्रिपेयर होते परिश्रम के समय से पाठ पढ़ा बहुत मानने से दिन भी स्कूल बेखिलाफ करना सबुदिन दस हजार ड्यूटी जाइए आसिक घंटे शु थाए शुई उठिक माँ मत क्षीर खायापी दि मुझ खाई दिए से सात रु बस पूरा साढ़े बार शुई पुणी राति तीन रु छः पर्यंत पढ़ स्कूल जब नित्य कर मोटामोटी से आठ दस घंटा दस नियर बा तेरह घंटा चौदह घंटा परिश्रम कर निश्चित भाव में प्रतिक्रिया शुणुले कि पाखापाखि तेर चौदह घंटा परिश्रम करुले जेहतु जन स्कूल टीचर थे पिला सहित समय काटापर कि भाव में निजे प्रिपेयर हे कि जो उच्च आकांक्षा रखी थे जो मैंने कलेक्टर होगा जो प्रशासनिक सेवा अधिकारी होगा आशा रखी थे से नहीं मैं प्रिपेयर करते आम भौणी अच्छे सहित आलोचना करवा भौणी सर बहुत गर्व अनुभव करुच्ची कारण मो भौणी पंचायत फर्स्ट टाइम आज ओएस क्वालिफाई करी देन से गोटे टीचर है फर्स्ट टाइम ओएस लगेवा बहुत डिफिकल्ट से मुझे देखी तार लेबरटा मुझे देखी से पाठ पढ़िया सहित से आ कि मानने मोबाइल अन् से कर बुक्स पा बोटल ताकि सब वे थुआई थी से भाव था कि मो जीवन लक्ष्य मुझे पहुँचाप मत लेबर नकला पर्यटन मुझे आगे आगे जापरिना तेणु बहुत निश्चित भाव से अन्य कौन सोशल मीडिया यूज करनुले से जेहतु गोटे लक्ष्य रही जे प्रशासनिक सेवा अधिकारी हे और कलेक्टर कौन से उच्च स्थान पहुँचे तेणु से बार रु चौदह घंटा परिश्रम करुले जेहतु टीचर मैं रही थे पिला सहित समय काटापर तापर सका सन्या सतटा रू रात बारटा और रात तीन टू सका सतटा पर्यटन परिश्रम करुले जहाँ को आज से देखते प्रशासनिक सेवा अधिकारी परीक्षा उत्तीर्ण होती आज से गाँव में पहुँचा पर बाजा बजे प्रशासन कर गाँव लोक पाछे आेणु तर सफलता जेहतु ये गाँवपाई नुहे पंचायत पर गौरव आनी बालेश्वर जिला जलेश्वर रंजन कुमार बेहरा कनक न्यूज।